ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା 2% ମହଙ୍ଗା ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ 2% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସରକାରୀ କର୍ମଚାରୀଙ୍କ ସମୁଦାୟ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଛି। ଝାରସୁଗୁଡ଼ା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଏହି ମହଙ୍ଗା ଭତ୍ତା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ ମାସ 1ରୁ ଲାଗୁ ହେବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓପିଏସସି ର ପରୀକ୍ଷା। ପରୀକ୍ଷାରେ ମୋଟ 398 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରିୟାଂଶୁ ପାଲ ହେଲେ ଓଏଏସ୍ ଟପର ଏବଂ ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ଏବଂ ଶୋଭନ ପଟ୍ଟନାୟକଙ୍କୁ ତୃତୀୟ ସ୍ଥାନ। ଶୀର୍ଷ 10 ଜଣଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। 398 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 144 ଜଣ ମହିଳା ଅଛନ୍ତି। କଟକ ସ୍ଥିତ ଓପିଏସସି କାର୍ଯ୍ୟାଳୟ ପକ୍ଷରୁ ଏହା ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ହାତରେ ନ ମାରି ଭାତରେ ମାରୁଛନ୍ତି ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଶୁଳ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଔଷଧ ଉପରେ 100% ଶୁଳ୍କ ଲାଗୁ କରିଛନ୍ତି। ଅର୍ଥାତ୍ ଔଷଧ ଗୁଡ଼ିକ ଏବେ 100% ଶୁଳ୍କ ଲାଗୁ ହେବ ବୋଲି କହିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। ଟ୍ରମ୍ପ ଶୁକ୍ରବାର 26 ସେପ୍ଟେମ୍ବର କହିଛନ୍ତି ଯେ ସେ ଔଷଧ ଉତ୍ପାଦ ଉପରେ ଶୁଳ୍କକୁ ବୃଦ୍ଧି କରିଛନ୍ତି। ପୋଷ୍ଟରେ ଟ୍ରମ୍ପ କହିଛନ୍ତି, ଆମେ ଅକ୍ଟୋବର 1, 2025 ଠାରୁ ଯେକୌଣସି ବ୍ରାଣ୍ଡ କିମ୍ବା ପେଟେଣ୍ଟ ଔଷଧ ଉପରେ 100% ଶୁଳ୍କ ଲାଗୁ କରିବୁ। ଟ୍ରମ୍ପଙ୍କ ନୂତନ ଶୁଳ୍କ ଭାରତୀୟ ଉତ୍ପାଦ ଉପରେ ସର୍ବାଧିକ ପ୍ରଭାବ ପକାଇବ, କାରଣ ଭାରତ ଆମେରିକାକୁ ଔଷଧର ସର୍ବବୃହତ ଯୋଗାଣକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ପରବର୍ତ୍ତୀ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଯାହା ପ୍ରଭାବରେ ରାଜ୍ୟରେ ବଢିବ ବର୍ଷାର ପରିମାଣ। ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତା 27 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ, ଯାହା ପରିଣାମରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ଦକ୍ଷିଣ ଓଡ଼ିଶା ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ 2ରୁ 3 ଘଣ୍ଟା ଭିତରେ ରାୟଗଡ଼ା, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ ଓ ଗଜପତିର କିଛି ଅଂଶରେ ବର୍ଷା ସହ ଘଡ଼ଘଡ଼ି ପାଇଁ ସତର୍କ କରାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ ମଧ୍ୟ ଦିଆଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମାଲକାନଗିରିରେ ଆଜି ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏହା ସହ 2 ଅକ୍ଟୋବରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଉ ଯିବାକୁ ପଡ଼ିବନି ସରକାରୀ ଅଫିସ, ଘରେ ବସି କରିପାରିବେ ଆବେଦନ। ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଇଡ ହ୍ୱାଟ୍ସଅପ୍। ଏଥିରେ ଆୟ ପ୍ରମାଣପତ୍ର, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଅନ୍ତର୍ଜାତୀୟ ବିବାହରୁ ଲାଭ, ଆରଟିଓ ସେବା ଆଦି ଉପଲବ୍ଧ ହେବ। ଏଣିକି ହାତ ପାହାନ୍ତାରେ ମିଳିବ ସବୁ ସରକାରୀ ସୁବିଧା। ଏଥିପାଇଁ 9437292000 ହ୍ୱାଟ୍ସଅପ୍ ନମ୍ବରରେ ମେସେଜ କଲେ ମିଳିବ ସବୁ ସେବା। ଗୋଟିଏ କ୍ଲିକରେ 132 ପ୍ରକାର ସରକାରୀ ସୁବିଧା ଉପଲବ୍ଧ ହେବ। ଏନେଇ ସାଧାରଣ ପ୍ରଶାସନ ବିଭାଗରୁ ପ୍ରମୁଖ ସଚିବ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ପାର୍ବଣରେ ସହରକୁ ପଶି ପାରିବନି ଭାରି ଯାନ। ଦିନ 2ଟାରୁ ରାତି 2ଟା ଯାଏଁ ହେଲା କଟକଣା। ରାଜଧାନୀରେ ଦୁର୍ଗା ପୂଜା ପାଇଁ ଟ୍ରାଫିକ ଆଡଭାଇଜରି ଜାରି କରିଛି କମିଶନରେଟ ପୋଲିସ। ପୂଜାରେ ଭିଡ଼ ନିୟନ୍ତ୍ରଣ ସହ ଜନସାଧାରଣଙ୍କ ସୁବିଧାକୁ ଦେଖି କଟକଣା ଲାଗୁ ହୋଇଛି। ସେପ୍ଟେମ୍ବର 27 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଭାରି ଯାନ ପାଇଁ ଏହି କଟକଣା ଲାଗୁ ହେବ। ଦିନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ ସହରକୁ ପଶି ପାରିବେନି କୌଣସି ଭାରି ଯାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ ଏଣିକି ମହିଳାଙ୍କୁ ମିଳିବ 10,000 ଟଙ୍କା। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ ମହିଳାଙ୍କୁ ମିଳିବ ଟଙ୍କା। ମହିଳାମାନେ କିପରି ନିଜେ ରୋଜଗାର କରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଏପରି ଏକ ଯୋଜନା କେନ୍ଦ୍ର ସରକାର ଦ୍ୱାରା ଆରମ୍ଭ କରାଯାଇଛି। ଏହି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ମହିଳାମାନଙ୍କୁ ଟଙ୍କା ସହ ଚାକିରି ପାଇଁ କାମ ଶିଖିବାର ତାଲିମ ମଧ୍ୟ ଯୋଗାଇ ଦିଆଯିବ। ଏହି ଯୋଜନା ଦ୍ୱାରା କୌଣସି ସାମଗ୍ରୀକୁ ତିଆରି ତଥା ଉତ୍ପାଦନ ପରେ କିପରି ବିକ୍ରି କରିପାରିବ, ସେ ନେଇ ଗାଁର ହାଟ ବଜାରକୁ ବିକଶିତ କରାଯିବ, ଯାହାଦ୍ୱାରା ମହିଳାମାନେ ନିଜର ସାମଗ୍ରୀକୁ ବଜାରରେ ପହଞ୍ଚାଇ ବିକ୍ରି କରିପାରିବେ ଏବଂ ଜୀବନ ନିର୍ବାହ କରିପାରିବେ। ବିହାରର ପ୍ରତି ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ 10,000 ଲେଖାଏଁ ଟଙ୍କା। 75 ଲକ୍ଷ ମହିଳାଙ୍କୁ ଏହି ଯୋଜନା ଯୋଗାଇ ଦିଆଯିବ ବୋଲି ବିହାର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଔପଚାରିକ ଭାବେ ଘୋଷଣା କରାଯାଇଛି। ଭିଡିଓ କନଫରେନ୍ସ ଯୋଗେ ସେ ଏହି ଯୋଜନାର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ଅକ୍ଟୋବର 15 ସୁଦ୍ଧା ଆରମ୍ଭ ହେବ ସରକାରୀ ଗାଡ଼ିର ସ୍କ୍ରାପିଂ। ଅକ୍ଟୋବର 15 ସୁଦ୍ଧା 6000ରୁ ଅଧିକ ପୁରୁଣା ସରକାରୀ ଗାଡ଼ିର ସ୍କ୍ରାପିଂ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 6241 ଗାଡ଼ିକୁ ସ୍କ୍ରାପିଂ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 1483ଟି ଗାଡ଼ି ପୁରୁଣା ଗାଡ଼ି ଓଡ଼ିଶା ପୁଲିସ ବିଭାଗରେ ରହିଛି। ସେହିପରି ଗୃହ ବିଭାଗ ପାଖରେ 1189ଟି ପୁରୁଣା ଗାଡ଼ି ରହିଛି। ତେବେ ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରି ସେ ସ୍ଥାନରେ ନୂଆ ଗାଡ଼ି କିଣିବେ ସରକାର। ପରବର୍ତ୍ତୀ ଖବର, ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ଲଢେଇ। ରବିବାର ଫାଇନାଲ ମୁକାବିଲାରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆଉ ଏକ ରବିବାର ଆଉ ଏକ ଭାରତ ପାକିସ୍ତାନ ମୁକାବିଲା ଦେଖିବାକୁ ମିଳିବ। ଏସିଆ କପ୍ ଫାଇନାଲରେ ଟ୍ରଫି ପାଇଁ ଟକ୍କର କରିବେ ଦୁଇ ପଡୋଶୀ ଶତ୍ରୁ ରାଷ୍ଟ୍ର। ଗୁରୁବାରର ସେମିଫାଇନାଲ ସଦୃଶ ମୁକାବିଲାରେ ବାଂଲାଦେଶକୁ 11 ରନରେ ହରାଇ ପାକିସ୍ତାନ ଫାଇନାଲରେ ପ୍ରବେଶ କରିଛି। ପରବର୍ତ୍ତୀ ଖବର, ଇପିଏଫ୍ କୁ ନେଇ ଆସିଲା ଖୁସି ଖବର। ଜାନୁଆରୀରୁ ଏଟିଏମ୍ ରେ ଉଠେଇ ପାରିବେ ଟଙ୍କା। ଇପିଏଫ୍ ଟଙ୍କା ଉଠାଇବା ପାଇଁ ଆଉ ହେବାକୁ ପଡିବନି ହଇରାଣ। ଏଣିକି ଏଟିଏମ୍ ରୁ ଉଠାଇ ପାରିବେ କର୍ମଚାରୀ ନିଜ ଟଙ୍କା। ଇପିଏଫ୍ ର ସଦସ୍ୟଙ୍କ ପାଇଁ ଏକ ବଡ ଅପଡେଟ୍ ଆସିଛି, ଯାହା ଇପିଏଫ୍ ଜାନୁଆରୀ 2026ରୁ ଏଟିଏମ୍ ଉଠାଣ ସେବା ଆରମ୍ଭ କରିପାରେ। ରିପୋର୍ଟ ଅନୁସାରେ, ଇପିଏଫ୍ ର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ସିବିଟି ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ହେବାକୁ ଥିବା ଏହାର ଆଗାମୀ ବୋର୍ଡ ବୈଠକରେ ଏଟିଏମ୍ ଉଠାଣକୁ ଅନୁମୋଦନ କରିବ ବୋଲି ଆଶା କରାଯାଇଛି। ଏହି ଏଟିଏମ୍ ଉଠାଣ ସୁବିଧା କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ସେମାନଙ୍କୁ ଆଉ ପାଣ୍ଠି ଉଠାଣ ପାଇଁ ଅନଲାଇନ ଦାବି ଦାଖଲ କରିବାକୁ ପଡ଼ିବନି। ଏହା ବ୍ୟତୀତ ଦୀର୍ଘ ସମୟ ଯେଉଁ ଅପେକ୍ଷା କରିବାକୁ ପଡୁଥିଲା, ତାହା ମଧ୍ୟ ଦୂର ହେବ। କର୍ମଚାରୀମାନେ କେବଳ ଏଟିଏମ୍ ଶାଖାକୁ ଯାଇ ଏଟିଏମ୍ ରୁ ସେମାନଙ୍କର ପିଏଫ୍ ପାଣ୍ଠି ଉଠାଣ କରିପାରିବେ। ପରବର୍ତ୍ତୀ ଖବର, ଏଥର ଦୁର୍ଗା ପୂଜାରେ ବାଜିବନି ଡିଜେ, ପାରମ୍ପରିକ ବାଜାରେ ମାଙ୍କୁ ଦିଆଯିବ ମେଲାଣି। ଆଉ ଦିନ କେଇଟା ପରେ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହେବ। ଏନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛି। ଏଥର ଦୁର୍ଗା ପୂଜା ଭସାଣିରେ ଡିଜେ, ଲେଜର ଲାଇଟ୍ ଏବଂ ବାଣ ଫୁଟାଇବା ବାରଣ କରାଯାଇଛି। କେବଳ ପାରମ୍ପରିକ ବାଜାରେ ମାଙ୍କୁ ଭସାଣି କରାଯିବ। ଦୁର୍ଗା ପୂଜା ଏବଂ ଲକ୍ଷ୍ମୀ ପୂଜା ପାଇଁ କଟକଣା କରାଯାଇଛି। 18 ଫୁଟରୁ ଅଧିକ ଉଚ୍ଚତାର ତୋରଣକୁ ମଧ୍ୟ ବାରଣ କରାଯାଇଛି। ଏଥର ଅନୁଗୁଳରେ ବିନା ଡିଜେରେ ଭସାଣି ହେବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। କମିଶନରେଟ ପୋଲିସ ପକ୍ଷରୁ ଶାରଦୀୟ ଦୁର୍ଗା ପୂଜା, ରାବଣ ପୋଡ଼ି ଏବଂ ଭସାଣି ଉତ୍ସବ ପାଇଁ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଛି।